ଦେଖୁନ ଅନଦା ମୀନା ବଜାର ତ ସମସ୍ତେ ମଜା ଉଠଉଛନ୍ କେତେ କେତେ ଷ୍ଟଲ ବି ପଡିଛେ ଏବେ ଦେଖିପାରୁଥିବେ ପିକେ ଅଛନ୍ ଆମର ସାଙ୍ଗେ ସେ କେତେ ଏନ୍ଜୟ କରୁଛନ୍ ପ୍ରତିକ୍ରିୟା ନେମା କେତେ ଭଲ ଲାଗୁଛି ଏଥର ଯାତ୍ରା ହମକୁ ବହୁତ ଅଚ୍ଛା ଲଗ ରହା ହେ ଲୋକ କା ବହୁତ ବହୁତ ଭିଡ଼ ହେ ଲୋକ ବି ହମକୁ ଦେଖ କେ ବହୁତ ମଜା ମେ ହେ ନିହାତି ଦେଖିପାରୁଥିଲେ ପିକେ ରହିଛନ୍ ତାଙ୍କର ସାଙ୍ଗେ ଲୁକେ ଆସୁଛନ୍ ସେଲ୍ଫି ବି ନଉଛନ୍ ତାର ସାଙ୍ଗେ ଯଦି କହିମା ଏଥର ବନେ ଖୁସ ଅଛନ୍ ଲୁକେ ଦେଖିପାରୁଥିବେ ସିଧାସଳଖ ଭାବେ ଯେହେତୁ 2 ବର୍ଷ ପରେ ମୀନା ବଜାର ଆସିଛେ ଧନୁଯାତ୍ରା ହଉଛେ ଆଜ୍ଞା କେତେ ଖୁସି ଲାଗୁଛି ଆମର ଏଠି ପ୍ରୋଗ୍ରାମ ଡେଲି ଚାଲିଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଉ ବହୁତ ଖୁସି ସମସ୍ତେ ଲୋକମାନେ ଉପଭୋଗ କରୁଛନ୍ତି ଆଜି ପିକେ ବାହାରିଛି ପରଦିନ ଆମର ଏଠି ଚାଲି ଚାପ୍ଲିନ ବାହାରିଥିଲା ଲୋକମାନେ ଏତେ ପୂର୍ଣ୍ଣ ମାତ୍ରା ସହଯୋଗ କରୁଛନ୍ତି ଆମର ହେଲ୍ଥ ମେସେଜ ଗୁଡାକ ସମସ୍ତେ ବୁଝିପାରୁଛନ୍ତି ଏଇଟା ଆମ ପାଇଁ ବହୁତ ଗର୍ବର କଥା ଆଉ ଧନୁଯାତ୍ରା ଉପଭୋଗ କରୁଛନ୍ତି ଆଉ ପିକେ କୁ ଚାଲି ଚାପ୍ଲି ସମସ୍ତେ ଉପଭୋଗ କରୁଛନ୍ତି ନିହାତି ଅନୁରାଧା ଶୁଣିପାରୁଥିଲେ ସମସ୍ତେ ମୀନା ବଜାର ସେଆଡେ ଯଦି ଦେଖ ମୁଁ ଦୁଲି ମାନେ ବି ଆସିଛେ ଆଉ ହଜାର ହଜାର ଲୁକେ ଇନେ ଅଛନ୍।